ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ସପ୍ତମ ଦିବସରେ ପହଞ୍ଚିଲା ୟୁକ୍ରେନ ରୁଷ ଯୁଦ୍ଧ। ୟୁକ୍ରେନ ଉପରେ ଆକ୍ରମଣକୁ ତୀବ୍ର କଲା ରୁଷ। ଖାର୍କିଭ୍ ଉପରେ ପ୍ରବଳ ମିସାଇଲ ମାଡ଼। ମିଲିଟାରୀ ଏକାଡେମୀ ଓ ପୋଲିସ ମୁଖ୍ୟାଳୟ ବିଧ୍ୱସ୍ତ। 21 ଜଣ ମୃତ, 112 ଜଣ ଆହତ। ହସ୍ପିଟାଲ ଉପରକୁ କ୍ଷେପଣାସ୍ତ୍ର ନିକ୍ଷେପ। ରୁଷର ଆକ୍ରମଣ ଯୋଗୁଁ ୟୁକ୍ରେନରୁ ବିଭିନ୍ନ ଦେଶର ଆତଙ୍କିତ ନାଗରିକଙ୍କ ପଳାୟନ। ଦେଶ ଛାଡି ପଳାଇଗଲେଣି 660,000 ଅଧିକ ଲୋକ। 6 ଦିନର ଯୁଦ୍ଧରେ ରୁଷର 6,000 ରୁଷୀୟ ସୈନ୍ୟ ନିହତ ହୋଇଥିବା ଦାବି କଲେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ରୁଷକୁ ବିମାନ ପଥ ବନ୍ଦ କଲା ଆମେରିକା। ରୁଷର ୟୁକ୍ରେନ ଆକ୍ରମଣକୁ ବ୍ରିଟେନର ଦୃଢ ବିରୋଧ। ପୁଟିନଙ୍କୁ ଏକଛତ୍ରବାଦୀ ବୋଲି ସମାଲୋଚନା କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଜାତିସଂଘ ମାନବାଧିକାର ପରିଷଦରୁ ରୁଷକୁ ହଟାଇବା ପାଇଁ ତେଜିଲା ଦାବି। ରୁଷ ବିରୋଧରେ ଆର୍ଥିକ ପ୍ରତିବନ୍ଧକ। ଅପରେସନ ଗଙ୍ଗା। ବୁଦାପେଷ୍ଟରୁ ଏୟାର ଇଣ୍ଡିଆର ବିମାନରେ ୟୁକ୍ରେନରୁ ଫେରିଲେ 220 ଜଣ ଭାରତୀୟ। ପୋଲାଣ୍ଡରୁ ଇଣ୍ଡିଗୋ ବିମାନରେ ଭାରତ ଫେରିଲେ 219 ଜଣ। ବୁଖାରେଷ୍ଟରୁ ଆସିଲେ 251 ଜଣ ଭାରତୀୟ। ୟୁକ୍ରେନକୁ C-17 ବିମାନରେ ଭାରତ ପଠାଇଲା ମାନବୀୟ ସହାୟତା। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନର 6ଷ୍ଠ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 10ଟି ଜିଲ୍ଲାର 57ଟି ଆସନରେ ହେବ ଭୋଟ ଗ୍ରହଣ। 676 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିଷ୍ପତ୍ତି। 7ମ ପର୍ଯ୍ୟାୟ ପାଇଁ ପ୍ରଚାର ଶୀର୍ଷ ସୀମାରେ। ପଶ୍ଚିମବଙ୍ଗ ପୌରସଂସ୍ଥା ନିର୍ବାଚନରେ ତୃଣମୂଳ କଂଗ୍ରେସର ବିପୁଳ ବିଜୟ। ଅଧିକାଂଶ ପୌରସଭା ଦଖଲ କଲା TMC। BJPର ବିଧାୟକ ପରାସ୍ତ। କେତେକ ପୌରସଂସ୍ଥା ବିରୋଧୀ ଶୂନ୍ୟ। ମା ମାଟି ମାନୁଷଙ୍କୁ ବଧାଇ ଜଣାଇଲେ TMC ନେତ୍ରୀ ମମତା ବାନାର୍ଜୀ। ଦେଶରେ ଦ୍ରୁତ ହ୍ରାସ ପାଉଛି କରୋନା ସଂକ୍ରମଣ। ହଟୁଛି କଟକଣା, ଟିକାକରଣ ଜାରି। ଏପର୍ଯ୍ୟନ୍ତ ଦିଆଯାଇ ସାରିଲାଣି 177,89,00,000 ଡୋଜ୍ ଟିକା। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱରରେ 16 କୋଟି ଟଙ୍କାର ସୁନା ଜବତ। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଅଣାଯାଇଥିବା 32 କେଜି ସୁନା ଜବତ କଲା ରେଳବାଇ ପୋଲିସ। 4 ଜଣଙ୍କୁ ଅଟକ ରଖି କାଗଜପତ୍ର ଯାଞ୍ଚ। GST ଓ ଆୟକର ଅଧିକାରୀଙ୍କ ଦ୍ୱାରା ତଦନ୍ତ। ରାଜଧାନୀରେ ଜାଲ ନୋଟର ଜାଲ। ଖାରବେଳ ନଗର ଅଞ୍ଚଳରୁ 7,00,000 ଟଙ୍କାର 200 ଟଙ୍କିଆ ଜାଲ ନୋଟ ଜବତ। 2 ଜଣଙ୍କୁ ଗିରଫ କଲା ପୋଲିସ। 2 ଜଣଙ୍କୁ ଠକିଥିଲେ 15,00,000 ଟଙ୍କା। ପଞ୍ଚାୟତ ନିର୍ବାଚନ ପରେ ଆରମ୍ଭ ହେଲା ପୌର ନିର୍ବାଚନ ପ୍ରକ୍ରିୟା। ନାମାଙ୍କନ ପତ୍ର ଦାଖଲ ପାଇଁ 3ଟି ମହାନଗର ନିଗମ, ସବୁ ପୌରପାଳିକା ଓ NSC କାର୍ଯ୍ୟାଳୟରେ ନିରାପତ୍ତା ବ୍ୟବସ୍ଥା। କଟକର ମେୟର ଓ 56ଟି କର୍ପୋରେଟର ପଦ ପାଇଁ କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ। ପଞ୍ଚାୟତ ନିର୍ବାଚନ ଭୋଟ ଗଣତିରେ ଗଫଲତି ଅଭିଯୋଗ। ପିପିଲି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ପୁରୀ ଜିଲ୍ଲା BJP ସଭାପତି ଆଶ୍ରିତ ପଟ୍ଟନାୟକ। ବୀରପୁରୁଷୋତ୍ତମପୁର ସରପଞ୍ଚ ନିର୍ବାଚନ ଫଳାଫଳ ପ୍ରତିବାଦରେ ଧାରଣା। ରାଜ୍ୟରେ ଆଉ 123 ଜଣ କରୋନାରେ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,85,349। ଜାତିସଂଘରେ ରୁଷକୁ ବିରୋଧ ନ କରିବାରୁ ଭାରତୀୟଙ୍କୁ ୟୁକ୍ରେନ ସେନାଙ୍କ ନିର୍ଯାତନା। ରୁମାନିଆ ସୀମାରେ ଭାରତୀୟଙ୍କୁ ମାଡ଼ ମାରୁଛନ୍ତି ୟୁକ୍ରେନ ସେନା। ନିଷ୍ଠୁରତାର କାହାଣୀ ବର୍ଣ୍ଣନା କଲେ ଦିଲ୍ଲୀରେ ପହଞ୍ଚିଥିବା ଓଡ଼ିଆ ଛାତ୍ର। ଡୁଙ୍ଗୁରିପାଲି ଚନ୍ଦଲି ଗାଁରେ ଘର ଭିତରେ ପଶିଲା ବଜ୍ରକାପ୍ତା। ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ଗ୍ରାମବାସୀ। ବିପୁଳ ଜନସମାଗମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ପ୍ରସିଦ୍ଧ ଜାଗର ଯାତ୍ରା। ସନ୍ଧ୍ୟା ପରେ ମନ୍ଦିର ସଂଲଗ୍ନ ଜାଗରପଦା ଅଧିକ ଉତ୍ସବ ମୁଖର ହୋଇ ଉଠିଥିଲା। ମନ୍ଦିର ବେଢା ଭକ୍ତଙ୍କ ସମାଗମରେ ହୋଇ ଉଠିଥିଲା କୋଳାହଳ ମୁଖରିତ। ସନ୍ଧ୍ୟାରେ ଭକ୍ତ ନରନାରୀମାନେ ଜାଗରପଦାରେ ଜାଗର ଜାଳିବା ସଙ୍ଗେ ସଙ୍ଗେ ଶିବ ଆରାଧନା କରିଥିଲେ। ଦୀପମାଳାରେ ଭରପୁର ହୋଇଯାଇଥିଲା ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରର ଚତୁଃପାର୍ଶ୍ୱ। ପାର୍ବତୀ ସାଗର ଚତୁଃପାର୍ଶ୍ୱରେ ଶହ ଶହ ଭକ୍ତ ଜାଗର ଜାଳିବା ସହ ଭଜନ କୀର୍ତ୍ତନରେ ମଜି ଯାଇଥିଲେ। ମନ୍ଦିର ଓ ଜାଗରପଦାରେ ଜମିଥିଲା ଭକ୍ତ ନରନାରୀଙ୍କ ପ୍ରବଳ ଭିଡ଼। ଦଳ ଦଳ ହୋଇ ଭକ୍ତ ନରନାରୀ ରାତି ସାରା ଉଜାଗର ରହି ଦୀପ ଜାଳିଥିଲେ। ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ ଲୋକନାଥ ମନ୍ଦିର ଅଭିମୁଖେ ଛୁଟିଥିଲା ଭକ୍ତଙ୍କ ସ୍ରୋତ। ମନ୍ଦିର ଚତୁଃପାର୍ଶ୍ୱ ବାଲୁକା ପ୍ରାନ୍ତରରେ ଭକ୍ତମାନେ ପୋଲାଙ୍ଗ ତେଲ ଓ ଘିଅ ଦୀପ ଜାଳି ମହାଦୀପ ଦର୍ଶନ ପାଇଁ ଅପେକ୍ଷା କରି ରହିଥିଲେ।
ଉଜ୍ଜଳ ଆଲୋକରେ ଉଦ୍ଭାସିତ ହୋଇ ଉଠିଥିଲା ସମଗ୍ର ଜାଗରପଦା। ଶିବରାତ୍ରି ଉପଲକ୍ଷେ ଅସ୍ଥାୟୀ ରୂପେ ଖୋଲିଥିବା ଦୋକାନମାନଙ୍କରେ ହୋଇଥିଲା ଗ୍ରାହକଙ୍କ ଭିଡ। ଦୀପ ଫୁଲ ଭୋଗ ଦୋକାନ ଠାରୁ ଆରମ୍ଭ କରି ମନୋହାରୀ ଦ୍ରବ୍ୟ ଓ ଘରକରଣା ସାମଗ୍ରୀର ପସରା ମିଳିଥିଲେ ବ୍ୟବସାୟୀ ଓ ବୁଲା ବିକାଳୀ। ଲୋକମାନେ ଜାଗରପଦା ବୁଲିବା ସହ ବ୍ୟାରିକେଡ ଦେଇ ମନ୍ଦିରକୁ ଯାଇ ଶ୍ରୀ ଶ୍ରୀ ଲୋକନାଥ ଓ ଦେବୀ ପାର୍ବତୀଙ୍କ ଦର୍ଶନ ତଥା ପୂଜା ଅର୍ଚ୍ଚନା କରିଥିଲେ। ପରମ୍ପରା ଅନୁଯାୟୀ ରାତ୍ରିର ବିଳମ୍ବିତ ପ୍ରହରରେ ପାରମ୍ପରିକ ହରିହର ଭେଟ ସମ୍ପନ୍ନ ହୋଇଥିଲା। ମହାଦୀପ ଉଠିବା ପରେ ଭକ୍ତମାନଙ୍କ ସୁଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ହରିବୋଲ ହୁଳହୁଳି, ହର ହର ମହାଦେବ ଏବଂ ଓଂ ନମଃ ଶିବାୟ ଧ୍ୱନିରେ ମନ୍ଦିର ଚୂଡାକୁ ଉଠିଥିଲା ମହାଦୀପ। ମହାଦୀପ ଉଠିବା ସମୟରେ ଭକ୍ତମାନଙ୍କ କୋଳାହଳରେ ପ୍ରକମ୍ପିତ ହୋଇ ଉଠିଥିଲା ଜାଗରପଦା। ଭ୍ରାମ୍ୟମାନ ଯାନ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଡିଜିଟାଲ ସାକ୍ଷରତା ଅଭିଯାନରେ ପୁରୀ ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ଆର୍ଥିକ ସାକ୍ଷରତା ଓ ଡିଜିଟାଲ ସାକ୍ଷରତା ବିଷୟରେ ଜନସଚେତନତା ସୃଷ୍ଟି କରାଯିବ। ଏହି ଯାନରେ ତାଲିମ ପାଇଁ ରହିଛି ଲ୍ୟାପଟପ୍ ସହ ଅନ୍ୟାନ୍ୟ ଆବଶ୍ୟକୀୟ ସମସ୍ତ ସୁବିଧା। ଏହି ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମର ଯାଦୁଗିନିକା ଭ୍ୟାନକୁ ଉଦ୍ଘାଟନ କରିଛନ୍ତି ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ। ସ୍ଥାନୀୟ ବାଲି ମୋଚିସାହି ସ୍ଥିତ ବିଜୟଲକ୍ଷ୍ମୀ କମ୍ୟୁନିଟି ସେଣ୍ଟର ପରିସରରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ଭୁବନେଶ୍ୱର ଜନସେବା କେନ୍ଦ୍ରର ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସିଂ ଓ ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନର ପରିଚାଳନା ପରାମର୍ଶଦାତା ଅସୀମା ସିଂ ଉପସ୍ଥିତ ଥିଲେ। ଭ୍ୟାନକୁ ଉଦ୍ଘାଟନ କରି ବିଧାୟକ ଶ୍ରୀ ଷଡଙ୍ଗୀ ଏହି କାର୍ଯ୍ୟକ୍ରମକୁ ଏକ ଅଭିନବ ପ୍ରୟାସ ବୋଲି ଅଭିହିତ କରିବା ସହ ପୁରୀ ଜିଲ୍ଲାର ଜନସାଧାରଣଙ୍କ ଆର୍ଥିକ ସାକ୍ଷରତା ଦିଗରେ ଏହା ବେଶ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଭୋଡାଫୋନ ଆଇଡିଆ ଫାଉଣ୍ଡେସନ ସହାୟତାରେ ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନ ଏବଂ ଜନସେବା କେନ୍ଦ୍ର ପୁରୀ ପକ୍ଷରୁ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଯାଦୁଗିନିକା କାର୍ଯ୍ୟକ୍ରମ ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳରେ ଆୟୋଜିତ ହେବ। ଏହା ମାଧ୍ୟମରେ ଆଗାମୀ ଦିନରେ ଅନ୍ୟୁନ 30,000 ଲୋକଙ୍କୁ ଆର୍ଥିକ ସ୍ୱାକ୍ଷର କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭଲ କାର୍ଯ୍ୟକ୍ରମ ଭାରତ ସରକାରଙ୍କର ଏହି କାର୍ଯ୍ୟକ୍ରମ
ଲୋକେ ସଚେତନ ହେବେ, ଲୋକଙ୍କ ପାଖରେ ସେବା ଯୋଗ୍ୟ ହେବ, ଲୋକ ହଉ କାହା ପାଖକୁ ଯିବା ଦରକାର ନାହିଁ। ମୋଦି ସରକାରଙ୍କର ଇଏ ଗୋଟେ ଭଲ କାର୍ଯ୍ୟକ୍ରମ, ଭାରତ ସରକାରଙ୍କର ଲୋକଙ୍କ ପାଖରେ ହାତ ମୁଠା ହାତ ପାଖରେ ସେବା, ବ୍ୟାଙ୍କିଂ ସେବା ହଉ, ତାଙ୍କର କୋଚିଂ ହଉ, ପାଠପଢ଼ା ମ୍ୟାଟର ହଉ, ଆଜିକାଲି ଡିଜିଟାଲ ଦୁନିଆ, ଡିଜିଟାଲ ଦୁନିଆରେ ଡିଜିଟାଲ ଭଳିଆ ସବୁ କାମ ହବ। ଇଏ ପ୍ରୟାସ ଯେଉଁ କରିଛନ୍ତି ଧନ୍ୟବାଦ ଦେବି, ତାଙ୍କ ଟିମ୍ କି ବହୁତ ଧନ୍ୟବାଦ ଦେବି, ତାଙ୍କ ଲିଡର ମାନେ ଆସିଛନ୍ତି, ଇଏ ପୁରା ଗଳି ଗଳି ସାହି ସାହିରେ ଲୋକଙ୍କୁ ବୁଝେଇବେ, ଆୱାରନେସ୍ କରେଇବେ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କି ମହାନବ ପୁରୀ। ଫୋନ ନମ୍ବର 06752255382 255383 2553384। दर्शक बंधु, आपण प्रतिध्वनि कार्यक्रम देखिले। केवल नेटवर्क और यूट्यूब रे प्रसारित होउछि आमर कार्यक्रम। आम कार्यक्रम संपर्क रे आपणक मतामत देबा सह लाइक, शेयर और सब्सक्राइब करने को अनुरोध। ଗହଳିର ସୁଯୋଗ ନେଇ ଜଣେ ବୟସ୍କା ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ ପଶ୍ଚିମବଙ୍ଗର ଜଣେ ମହିଳାଙ୍କୁ ଗିରଫ କରି ପ୍ରାୟ 50,000 ମୂଲ୍ୟର ସୁନା ଚେନ୍ଟିକୁ ଉଦ୍ଧାର କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଲୋକନାଥ ରୋଡ ହାତୀଶାଳାର ଦୁଃଖୀ ଶ୍ୟାମ ପଲାଇଙ୍କ 74 ପତ୍ନୀ ନଳିନୀ ପଲାଇ ଲୋକନାଥ ମନ୍ଦିରକୁ ଯାଇଥିବା ବେଳେ ଜନେଗା ମହିଳା ତାଙ୍କୁ ଆକ୍ରମଣ କରି ସୁନା ଚେନ୍ଟି ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ନଳିନୀ ବାସେଳିସାହି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅନୁସନ୍ଧାନ ଚଳାଇ ପଶ୍ଚିମବଙ୍ଗ ଉଗାଲି ଜିଲ୍ଲା ଛୁଛରା ଥାନା ବାନ୍ଦିଲି ଗ୍ରାମର ମୁଣ୍ଡସ୍ୱାମୀ ମୁଦାଲିୟର ଓରଫ ବିଟୁ ସ୍ୱାମୀଙ୍କ ପତ୍ନୀ ଲଳିତା ମୁଦାଲିୟର ବୟସ 58 ଗିରଫ କରି ତାଙ୍କଠାରୁ ଚୋରି ହୋଇଥିବା ସୁନା ଚେନ୍ଟି ଜବତ କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 394 ଦଫାରେ 46/2022 ନମ୍ବର ମାମଲା ରୁଜୁ କରାଯାଇଛି। ମଦ୍ୟପାନ କରି ପତ୍ନୀଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଟାଉନ ଥାନା ପୋଲିସ ସ୍ଥାନୀୟ ଧାନକୁଟି ସାହିର ସ୍ୱର୍ଗତ ଦାମୋଦର ପ୍ରଧାନଙ୍କ ପୁତ୍ର ନାରାୟଣ ପ୍ରଧାନ ଓରଫ ନାରୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ନାରାୟଣଙ୍କ ପତ୍ନୀ ସଂଯୁକ୍ତା ପ୍ରଧାନଙ୍କ ଲିଖିତ ଅଭିଯୋଗ କ୍ରମେ ଏ ସଂକ୍ରାନ୍ତରେ ଆଇପିସିର 341, 323, 294, 506 ଓ 307 ଦଫାରେ 67/2022 ନମ୍ବର ମାମଲା ରୁଜୁ କରାଯାଇଛି। ସଂଯୁକ୍ତା ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ଅଧିକାଂଶ ସମୟରେ ମଦ୍ୟପାନ କରି ତାଙ୍କୁ ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ମାରପିଟ କରନ୍ତି। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 7 ସମୟରେ ତାଙ୍କ ସ୍ୱାମୀ ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଆସି ତାଙ୍କୁ ଓ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଗାଳିଗୁଲଜ କରିଥିଲେ। ଏହାର ପ୍ରତିବାଦ କରିବାରୁ ସେ ଉତ୍କ୍ଷିପ୍ତ ହୋଇ ତାଙ୍କ ଉପରକୁ ଇଟା ଫୋପାଡ଼ିବା ସହ ଏକ ବ୍ଲେଡ୍ରେ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ତେବେ ସୌଭାଗ୍ୟ କ୍ରମେ ସେ ସେଠାରୁ ଦୌଡ଼ି ପଳାଇ ଆସିବାରେ ସକ୍ଷମ ହୋଇଥିଲେ। ଏହି ଅଭିଯୋଗରେ ପୋଲିସ ନାରାୟଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ଟାଉନ ଥାନା ପୋଲିସ 4 ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ତିଆଳିସାହି ବଗିଚାର ଚନ୍ଦ୍ରରମଣ ପାଇକରାୟଙ୍କ ପୁଅ ଜ୍ୟୋତିରଞ୍ଜନ ପାଇକରାୟ ଓରଫ ଜ୍ୟୋତି ବୟସ 28, ଟାଉନ ଥାନା ଅଧୀନସ୍ଥ ଚୁଡଙ୍ଗ ସାହିର ମାର୍କଣ୍ଡ ମହାନ୍ତିଙ୍କ ପୁଅ ମହାବୀର ମହାନ୍ତି ଓରଫ ଲିପୁ ବୟସ 30, ଚୁଡଙ୍ଗ ସାହିର କାଳୁ ପାତ୍ରଙ୍କ ପୁଅ ରବିନାରାୟଣ ପାତ୍ର ବୟସ 29 ଏବଂ ବ୍ରହ୍ମଗିରି ଥାନା ସୁନାମୁହିର ଜଗନ୍ନାଥ ବେହେରାଙ୍କ ପୁଅ ସୂର୍ଯ୍ୟ ନାରାୟଣ ବେହେରା ବୟସ 21। ପୋଲିସ ସୂତ୍ରରୁ ପ୍ରକାଶ ଯେ
टाउन थाना सब इन्स्पेक्टर टुना सबर अन्य स्टाफ मानक सह सांध्यकालीन पेट्रोलिंग ड्यूटी करथुवा बेले केतेक युवक बड़दांडर सूर्य कॉम्प्लेक्स निकटरे लुहा छोड़ा देखाई स्थानीय लोकों ठारु दादाबटी आदाय करथुवा संपर्कें सूचना मिलिथिला। खबर पाई पुलिस टीम तत्क्षणात घटनास्थल पहुंचिथिले ओ कौशल क्रमे अभियुक्त युवक मानक काबू करथिले। अभियुक्त युवक माने पुलिस प्रति दुर्व्यवहार प्रदर्शन करने संगे संगे लुहा छड़े आक्रमण करने को उद्यम करथिले। तबे पुलिस से मानको काबू करी ज्योति ठारु एक लुहा छड़ महावीर महांती ठारु ओडी 13M94110 रजिस्ट्रेशन नंबर विशिष्ट एक हीरो एक्सट्रीम मोटरसाइकिल और सूर्य नारायण बेहरा ठारु एक छुरा जबत करथिले। अभियुक्त मानको राती 10:30 रे गिरफ करा जायथिला। बुधवार दिन से मानको कोर्ट चालान करा जायछि। सब इन्स्पेक्टर के सी जेना मामलार तदंत दायित्व रे अछन्ति। ए संक्रांत में आईपीसी 341, 323, 294, 506, 307, 353, 386, 387 और 34 दफारे 66/2022 नंबर मामला रुजू करा जायछि। सिद्ध महावीर मंदिर निकटस्थ श्री श्री महामृत्युंजय मंदिर में महाशिवरात्रि उत्सव महासमारोह पालित हो उपलक्षे पारंपरिक स्वतंत्र पूजा विधि संपन्न होता। प्रत्युषर मंदिर खोल जा मंगल आरती मैलम बाड़भोग कर्पूर आरती खेचुड़ी डालमा खीरी पूरी और रहणी खजा भोग कर प्रातः कालरु दर्शन पाई आरंभ होइथिला भक्त मानक समागम। सहस्र सहस्र शिव भक्त महामृत्युंजय को दर्शन करिबा सह पुष्प धूप दीप नैवेद्य अर्पण करथिले। मंदिर प्रतिष्ठाता प्रोफेसर कृष्णचंद्र मिश्र और प्रतिष्ठात्री डॉक्टर लक्ष्मीप्रिया आचार्य महाशिवरात्रि उपलक्षे ठाकुर को क्षीर सहित जलाभिषेक करथिले। भक्त मानक मंत्रपाठ शिवस्तुति शंखनाद और हुळहुळी ध्वनि रे मंदिर रे सृष्टि होइथिला अपूर्व आध्यात्मिक परिवेश। अनेक शिवभक्त महामृत्युंजय मंत्र पाठ करथिले। राति 9:30 रे ठाकुर को कर्पूर आरती करा जायथिला। घंट घंटा और शंख ध्वनि मध्ये प्रकंपित हो उठिथिला मंदिर परिसर। परे परे भक्त मानक जयध्वनि और हुळहुळी ध्वनि मध्ये महादीप उठिथिला। मंदिर मुख्य पूजक उपेन्द्र दास मंदिर शीर्षरे महादीप स्थापन करथिले। सहयोगी पूजक सुभाष दास और संतोष दास मुख्य पूजक को सहयोग करथिले। महादीप उठिबा परे समवेत श्रद्धालु मानक मध्यरे अन्न महाप्रसाद वितरण करा जायथिला। स्थानीय अधिवासी लड़ू किशोर महापात्र प्रदीप रथ पांडव पात्र भीमसेन बारिक एवं उना रथ प्रमुख महाशिवरात्रि उत्सव परिचालन रे सहयोग करथिले। विविध सामग्री भव्य संभार नहीं आपण स्वागत अपेक्षार नीलाद्री फर्णिचर एंड इलेक्ट्रॉनिक्स नीलमणि भवन नवकलबर रोड पुरी। गृह उपकरण गृह सजा सामग्री और सौखीन द्रव्यर देखिले देखिला भली संभ्रांत शोरूम आम सजाई रखीचु आपण मनलाखी सोफा सेट काठ और स्टील बेड स्टील अलमीरा नामी दामी कंपानी स्टील और वुडेन डाइनिंग कंप्यूटर टेबुल ड्रेसिंग टेबुल ऑफिस टेबुल चेयर फाइबर अलमीरा और डाइनिंग सेट फोल्डिंग टेबुल प्लास्टिक चेयर स्टडी टेबुल टीपॉय कन्फरेन्स चेयर काठ पलंग आलना और आहुरी अनेक सामग्री सुलभ मूल्य उत्तम गुणवत्ता आमर विशेषत्व। थरे बुली आसंतु तो द वन एंड ओनली वर्ल्ड क्लास फर्नीचर शोरूम एट नवकलेवर रोड इन पुरी टाउन। कॉन्टैक्ट नंबर 8763492296 एंड 7008349593। महाशिवरात्रि उपलक्षे श्रीक्षेत्र विभिन्न शिव मंदिर हो उठिथिला चलचंचल। भक्त माने मंदिर रे देवदेव महादेव को दर्शन करिबा सह धूप दीप नैवेद्य अर्पण करथिले। गोपाल वल्लभ रोड स्थित आखंडलमणि मंदिर रे धूमधाम रे शिवरात्रि पर्व पालन करा जायथिला। प्रत्युषरु आखंडलमणि को स्वतंत्र नीतिकांति संपन्न होइथिला। ए अवसर रे अनेक भक्त प्रभु आखंडलमणि को दर्शन करिबा सहित धूप दीप नैवेद्य अर्पण करथिले। आखंडलमणि को स्वतंत्र नीतिकांति संपन्न करथिले मंदिर रो मुख्य पूजक पूर्णचंद्र पाढ़ी।
ବିଭିନ୍ନ ପୁଷ୍ପରାଜିରେ ଶିବ ଓ ପାର୍ବତୀଙ୍କୁ ବେଶ କରାଯାଇଥିଲା। ସନ୍ଧ୍ୟା ପରେ ବହୁ ଭକ୍ତ ମନ୍ଦିର ପରିସରରେ ଜାଗର ଜାଳି ରାତି ସାରା ଉଜାଗର ରହିବା ସଙ୍ଗେ ସଙ୍ଗେ ଆଖଣ୍ଡଳମଣିଙ୍କୁ ପ୍ରାର୍ଥନା କରିଥିଲେ। ନବକଳେବର ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ପ୍ରତିବର୍ଷ ଭଳି ଧୁମଧାମରେ ଅନୁଷ୍ଠିତ ହୋଇଥିଲା ଜାଗର ଯାତ୍ରା। ମନ୍ଦିର ପରିସର ହୋଇ ଉଠିଥିଲା ବିଭିନ୍ନ ଅଞ୍ଚଳରୁ ସମାଗତ ଭକ୍ତମାନଙ୍କ ସମାଗମରେ ଲୋକାରଣ୍ୟ। ମନ୍ଦିର ନିକଟରେ ବହୁ ଅସ୍ଥାୟୀ ଭୋଗ ଫୁଲ ଓ ଦୀପ ଦୋକାନ ସାଙ୍ଗକୁ ଖେଳଣା ଦୋକାନ ମାନ ଖୋଲିଥିଲା ବୁଲା ବିକାଳୀ ମାନେ ମନ୍ଦିର ନିକଟରେ ସେମାନଙ୍କ ପସରା ମେଲିଥିଲେ। ମନ୍ଦିରର ପ୍ରବେଶ ପଥ ଠାରୁ ଆରମ୍ଭ କରି ଚତୁଃପାର୍ଶ୍ୱ ଆଲୋକମାଳାରେ ସଜ୍ଜିତ ହୋଇଥିଲା। ସନ୍ଧ୍ୟା ପରେ ବହୁ ଭକ୍ତ ମନ୍ଦିର ପରିସରରେ ଜାଗର ଜାଳି ବସି ରହିଥିଲେ। ଭକ୍ତମାନଙ୍କ ସ୍ତବ ଓ ସ୍ତୁତିରେ ସୃଷ୍ଟି ହୋଇଥିଲା ଦିବ୍ୟ ଭକ୍ତିପୂତ ପରିବେଶ। ସନ୍ଧ୍ୟାରେ ଠାକୁରଙ୍କୁ ଚନ୍ଦନ ଚର୍ଚ୍ଚିତ ବେଶ କରାଯିବା ସହିତ ବିଭିନ୍ନ ପୁଷ୍ପରାଜିରେ ସୁନ୍ଦର ଭାବେ ସଜା ଯାଇଥିଲା। ଜାଗର ଯାତ୍ରା ଉପଲକ୍ଷେ ମନ୍ଦିରରେ ବାବା ଆଖଣ୍ଡଳମଣି ନବପ୍ରତିଭା ଶିକ୍ଷା କେନ୍ଦ୍ର ପକ୍ଷରୁ ପରିବେଷିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। କଳାକାରମାନେ ଭକ୍ତି ସଙ୍ଗୀତ ଓ ଭଜନ ନୃତ୍ୟ ପରିବେଷଣ କରି ସମବେତ ଭକ୍ତମାନଙ୍କୁ ମୁଗ୍ଧ କରିଥିଲେ। ଲବଣିଖିଆ ଛକ ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ ଶିବରାତ୍ରି ଉପଲକ୍ଷେ ବୃଦ୍ଧି ପାଇଥିଲା ଭକ୍ତଙ୍କ ସମାଗମ। ଶହ ଶହ ଭକ୍ତ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ରୂପେ ପରିଚିତ ପ୍ରମୁଖ ପଞ୍ଚ ମହାଦେବଙ୍କ ମଧ୍ୟରୁ ଅନ୍ୟତମ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ସହ ଧୂପ ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଶିବସ୍ତୁତିରେ ମୁଖରିତ ହୋଇ ଉଠିଥିଲା ମନ୍ଦିର ପରିସର। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ମୁକୁନ୍ଦ ମିଶ୍ର ନଗରରେ ପ୍ରଭୁ ମୁକୁନ୍ଦେଶ୍ୱରଙ୍କ ଜାଗର ଯାତ୍ରା ଯଥାରୀତି ଅନୁଷ୍ଠିତ ହୋଇଥିଲା। ଶିବରାତ୍ରି ଉପଲକ୍ଷେ ଠାକୁରଙ୍କୁ କରାଯାଇଥିଲା ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଖଡ଼ିପଦା ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ମଧ୍ୟ ପାରମ୍ପରିକ ନୀତିକାନ୍ତି ସମ୍ପନ୍ନ ପୂର୍ବକ ଶିବରାତ୍ରି ପର୍ବ ଅନୁଷ୍ଠିତ ହୋଇଥିଲା। ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଅନେକ ଭକ୍ତ ପ୍ରଭୁ ଆଖଣ୍ଡଳମଣିଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। କୋଇଲାଉଡ଼ା ନୀଳକଣ୍ଠେଶ୍ୱର ମନ୍ଦିରରେ ମଧ୍ୟ ମହାଶିବରାତ୍ରି ଉପଲକ୍ଷେ ଦିନ ତମାମ ଲାଗି ରହିଥିଲା ଭକ୍ତଙ୍କ ସମାଗମ। ପ୍ରତ୍ୟୁଷରୁ ଠାକୁରଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ସହ ଧୂପ ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ମନ୍ଦିର ସମ୍ମୁଖସ୍ଥ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଗୀତିନାଟ୍ୟ ବାଳିବଦ୍ଧ। ମା ଗୁରୁବାଈ ଯୁବନାଟ୍ୟ ସଂସଦର କଳାକାରମାନେ ପୌରାଣିକ ଆଧାରିତ ଏହି ଗୀତିନାଟ୍ୟ ପ୍ରଦର୍ଶନ କରିଥିଲେ। ଆଖପାଖ ଗ୍ରାମର ଅଧିବାସୀମାନେ ଏହାକୁ ବେଶ ଉପଭୋଗ କରିଥିଲେ।
सर्वोदय नगर स्थित कामेश्वर मंदिर में शिवरात्रि पर्व पालित होता मंदिर पूजक स्वतंत्र नीतिकांति संपादन करते अनेक भक्त यह अवसर में कामेश्वर महादेव को दर्शन और भोगराग करते समस्तों पाई सुसंवाद पुरी ब्रह्मगिरी रास्तारे पुरी ठारु मात्र 3 किलोमीटर दूर सहर उपकंठरे मनोरम परिवेश मध्यरे प्रतिष्ठित प्रभु आखंडलमणि भव्य मंदिर आपण को देव दिव्य अनुभूति मंदिर प्रांगण रे एककालीन 2000 भक्त करिपारिबे प्रसाद सेवन विवाह व्रत निर्बंध जन्मदिन आदि मांगलिक कार्य तथा सभा समिति पाई रही समस्त सुविधा तबे डेरी काहिं कि शीघ्र जोगाजोग करंतु फोन नंबर 7978444931 अथवा 8917377084 कोइलाडा खड़ीपदा पुरी। पुरी सहर उपकंठवर्ती मुकुंद मिश्र नगर अधिवासी माने नियारा ढंगरे पालन करिछंती महाशिवरात्रि उत्सव नगर बासिंदा मानक द्वारा विश्व शांति तथा कोरोना महामारी विनाश पाई सर्वव्रत अखंड दीप प्रज्वलन कर 14 फुट लंब और 8.5 फुट प्रस्थ विशिष्ट ए अखंड दीप जाली नगर बासिंदा माने बाबा मुकुंदेश्वर निकट रे प्रार्थना करिछंती पुरी विधायक जयंत कुमार षडंगी मुकुंद मिश्र नगर सभापति बाबुली मिश्र और ममता मिश्र नगर सदस्य मान दीप प्रज्वलन करते कोविड कटकणा मानी मास्क परिधान पूर्वक नगर बासिंदा मान प्रभु मुकुंदेश्वर प्रांगण में प्रदीप प्रज्वलन करते मध्यरात्रि पर महादीप उठी उपस्थित भक्त मान जागर व्रत समापन करते गत 24 घंटे पुरी सहर पाग सुखिया समय मध्य सहर सर्वोच्च और सर्वनिम्न तापमात्रे परिवर्तन घटी बुधवार सकाळे सहर आकाश निर्मल थिला और दिन सारा खराटिया पाग रही पानीपाग विभाग सूचना अनुजाई आगामी 24 घंटे सहर पाग प्रायतः अपरिवर्तित रहिबो तबे तापमात्रे परिवर्तन घटिबो आकाश मुख्यतः निर्मल रहिबो उपकूलवर्ती अंचल मत्स्यजीवी मानक पानीपाग संपर्कित कौनसी सतर्क सूचना नहीं गत 24 घंटे सहर सर्वोच्च तापमात्रा 30.1 डिग्री सेल्सियस और सर्वनिम्न तापमात्रा 21.6 डिग्री सेल्सियस रही रेकर्ड करा जाएगी बुधवार सकाळे वायुमंडल में आपेक्षिक आर्द्रतार परिमाण 78 भाग थिबा बेले अपराह्न में 77 भाग रही थिला आज पई एतिके पुणी देखा हबो आसंता काली एही समय रे जय जगन्नाथ दर्शक बंधु आपण प्रतिध्वनि कार्यक्रम देखिले केवल नेटवर्क और यूट्यूब रे प्रसारित होउछि आमर कार्यक्रम आम कार्यक्रम संपर्क रे आपण को मतामत देबा सह लाइक शेयर और सब्सक्राइब करबा को अनुरोध